ଲୁଙ୍ଗୁଡାଡି ଏଠି କଣ ଝାଳ ପକଉଛୁ? ଖରା ଯୋଉ ହଉଛି କଣ କରିବ? ବୁଝିଲି ସାଙ୍ଗ, ଏ ଗରମ ଯେତେ ହଉଛି ଘରେ ଆଉ ରହି ହଉନି। ଘରେ କଣ ସାଙ୍ଗ, ମତେ ଲାଗୁଛି ପୃଥିବୀରେ ରହି ହବନି। କି ଗରମରେ ସାଙ୍ଗ କୁକୁଡ଼ା ସିଝା ଅଣ୍ଡା ଦଉଛି, ଗାଈ ଫୁଟା କ୍ଷୀର, ଆଉ ଏମିତି ତ ଚାଉଳକୁ ଧୋଇକି ଖରାରେ ରଖିଦବୁ ପୁରା ଭାତ ରେଡି ଆଉ। ଖାଲି କଣ ସେତିକି, କାଲି ମୁଁ ବଜାର ଯାଇଥିଲି କିଲେ ଚିକେନ ନେଇକି ଆଇଲି, ଘରକୁ ଆସିକି ପହଞ୍ଚିଲା ବେଳେ ଅଧା ସିଝି ଯାଇଛି। ତେଲ ମସଲା ପକେଇ ଚିକେନ ହେଇଗଲା। ଆଉ ଟିକେ ଅଧିକ ହେଇଗଲା, ଟିକେ ପାଣି ମିଶାଅ, ଟିକେ ପାଣି ମିଶାଅ। ଯୋଉ ଖରା ଗରମକୁ ସାଙ୍ଗ ଲାଇନ କାଟି ଦଉଛନ୍ତି, ଘରେ ଆଉ ସହି ହଉନି। ଇଏ ଯୋଉ ନୂଆ ବିଦ୍ୟୁତ ବାଲା ଆସୁଛନ୍ତି, ଗଛ ପତ୍ର ହଲିଲେ ବି ଲାଇନ କାଟୁଛନ୍ତି, ବେଙ୍ଗ ମୁତିଲେ ବି ଲାଇନ କାଟୁଛନ୍ତି। ପଇସା ନେଲା ବେଳକୁ ଯମଦୂତ ଭଳିଆ ଆଉଛନ୍ତି, କି ରକ୍ତ ଶୋଷି ନେଇଯିବେ କି? ଏଇ ଯୋଉ ନୂଆ କମ୍ପାନୀ ଆସିଛି ଖାଲି ଶୋଷଣ କରୁଛି, ଖରା ବର୍ଷା କିଛି ମାନୁନି, ଯେତେବେଳେ ନାହିଁ ସେତେବେଳେ ଲାଇନ କାଟୁଛି। ଏଇ ଯୋଉ ନୂଆ କମ୍ପାନୀଟା ଆସିଛି ତା ପାଇଁ ବ୍ୟବସ୍ଥା କରିବାକୁ ପଡିବ। ଆରେ କଣ ବ୍ୟବସ୍ଥା କରିବୁ? ସେଇ ଯୋଉ ସନା ବୋଉ ନୁହେଁ ନା, ତାର ଏକୁଟିଆ ବୁଢୀ ଲୋକଟା, ସେ ମନା କରୁଛି ଲାଇନ କାଟନା କାଟନା କାଟନା, ତା ଘରେ ବେମାରୀ ମମି ପଡି, ତାପରେ ତା ପୁଅ ଛୋଟ ଛୁଆଟେ, ତଥାପି ଶୁଣିଲେନି ଲାଇନଟା କାଟିଦେଲା। ପଇସା ପତ୍ର ବାକି ଥିବ ବୋଧେ। ଆରେ ପଇସା ପତ୍ର କଣ ବାକି ଥିବ? 2-3 ମାସ ହେଲାଣି କଲେକ୍ସନ ଆସିଲେଣି, ଆଉ ଏତେ ଗୁଡା ପଇସା ବୁଢୀ ଲୋକଟା ଦେଇପାରିଲାନି, ଲାଇନ କାଟିଦେଲେ ଆଉ। ପଇସା ପକେଇ ପକେଇ ଲକ୍ଷ ଟଙ୍କା ଖଣ୍ଡୁ ପକେଇଥିଲେ, ଫାଇନ ପକେଇଥିଲେ, ସେ ଦେଇପାରିଲାନି, ସେଥିପାଇଁ କାଟିଦେଲେ ଆଉ। ହରିଆ ଘର ଲାଇନ କାହିଁ କାଟିଲେ କହୁନ? ସିଏ କଣ ହୁକ ପକେଇଥିଲା? ହୁକ ନା ଚୋପା, ସେ ତା ପାଖ ଘର ଯୋଉ ୱାର୍ଡ ମେମ୍ବର ତାର କାଟିଲେନି କି? ହଁ ସିଏ ପାଟିଆ ଆଉ ଦଳିଆ ଆଉ, ତାର କାହିଁ କାଟିବେ? ଦେଖୁଛୁ ସେ ଯୋଉ ଗରିବ ଉପରେ ତୁମି ଦୋକାନ, ଏଇ ତ ଶଳା ଚାଲିଛି ଗୋଟେ ଆଉ। କାଣି ବିଲେର କୁଜି ଅସର୍ବା ଉପରେ ରାଗ। ତମର ଲାଇନ ବାଲା ବସି ଲାଇନ କାଟିଦେଲେ। ମୋ ଘରେ ତ କେହି ନାହାନ୍ତି, ଗଲେ କେମିତି? ପଶିଲେ କେମିତି? ଛାତ ଉପରେ ବା ସେଡି ପକେଇ ଚଢିଗଲେ। ପାନେ ଦବାକୁ ପଡିବ। ଦୂର ନା କଣ? ଚାଲ ଆରେ ଧରୁନ ସାରେ ହେଲେ ବୋଲି କଣ ଧରିବନି ନା? ଆପଣ କିଏ? ମୁଁ ଇଲେକ୍ଟ୍ରିକାଲ ଯାଇମୁ। କି ଯାଇ? ଇଲେକ୍ଟ୍ରିକାଲ କି ଯାଇ? ଇଲେକ୍ଟ୍ରିକାଲ ଯାଇମୁ। ମାର୍ଚ କଲା। ତମ ଇଲେକ୍ଟ୍ରିକାଲ ଦେନ ତଲେ ମାସେ ଲାଗେ ମୁଁ ଇଲେକ୍ଟ୍ରିକାଲ କେହି ନଥିଲା ବେଳେ କଣ କରୁଛ? ତମ ଦେଲନି ହେଟା ମୁଁ କାଟି ଦେଲି। ନଦେଲି ବୋଲି ଲାଇନ୍ କାଟୁଛନ୍ତି ଆପଣ କାଟନ୍ତୁ, କିଛି ମନା ନାହିଁ, କିନ୍ତୁ ବହୁତ ଲୋକ ନୂଆ କମ୍ପାନୀ ଆସିଛି, ବହୁତ ଗରିବ ଲୋକମାନେ ଅଛନ୍ତି ଯେଉଁମାନେ କି କ'ଣ ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହାନ୍ତି, ବହୁତ ବର୍ଷର ବାକି ରହୁଛି, ତ ତାଙ୍କୁ କିଛି ମାସ ଆଗରୁ ଜଣାନ୍ତୁ, ଯେମିତିକି ସେମାନେ କିଛି ଆଟେମ୍ପ ନ ନିଅନ୍ତୁ। ବହୁତ ସାରା ଲୋକ ଏମିତି ସୁଇସାଇଡ଼ର ଆଟେମ୍ପ ନେଉଛନ୍ତି କି ବହୁତ ସାରା ହଇରାଣ ବି ହେଉଛନ୍ତି, ସେଥିପାଇଁ ଆପଣ ଯାହା କରୁଛନ୍ତି ଟିକେ ଦେଖି କରନ୍ତୁ। ଆଉ ଯେଉଁ ଖରାବେଳେ ଆପଣ ଲାଇନ୍ଟି କାଟି ଦେଉଛନ୍ତି, ବହୁତ ଗରମ ହେଉଛି, ବର୍ତ୍ତମାନ ତ ଜାଣିଥିବେ ଟେମ୍ପରେଚର 40 ରୁ 50 ହେଇଯାଉଛି, ତ ଆପଣ ଦେଖନ୍ତୁ ସବୁଆଡ଼ୁ ଦେଖିକି କାଟନ୍ତୁ, ବାସ୍ ଏତିକି କହିମୁ। ଆଉ ସମସ୍ତେ ତ କହୁଛନ୍ତି, ଆମେ ବି କହୁଛୁ କ'ଣ କରିବ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ବାସ୍ ଛୁଆମାନେ ତ କହୁଛନ୍ତି, ତମେ ତ କରିବ, ଆମେ ଜାଣିଛୁ ଆଉ। ବାସ୍ ରହିଲୁ ଆଉ।